ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଟପିକଟି ବିସ୍ତୃତ ଭାବେ ଆଲୋଚନା କରିବା, ହସ ଖୁସି ମଜାର ସହ। ଭିଡ଼ିଓଟି ଲମ୍ବା ହେଇପାରେ। ଦର୍ଶକ ବନ୍ଧୁ, ମୋର ନଜର ପଡ଼ିଲା ଏକ ଭାଇରାଲ ଭିଡ଼ିଓ ଉପରେ। ଏ ଭାଇରାଲ ଭିଡ଼ିଓରେ ମୁଁ ଦେଖିଲି କି ଭୁବନେଶ୍ୱର ବିମାନ ବନ୍ଦରରେ ଏତେ ଗହଳି। ତ ମୁଁ ଭାବିଲି କି ଲୋକ ମରିଗଲା ନା କ'ଣ? କାରଣ ଏତେ ଗହଳି କ'ଣ ପାଇଁ ହେବ ଏରୋପ୍ଲେନ୍ ବିମାନ ବନ୍ଦର ପାଖରେ? କାରଣ ସେଲିବ୍ରିଟି ଆସିଲେ ବି ଏତେ ଗହଳି ହୁଏନି ଭୁବନେଶ୍ୱର ବିମାନ ବନ୍ଦରରେ। ତ ମୁଁ ଭାବିଲି କି ମରି ଫରି ଯାଇଥିବ। ତାପରେ ମୋ ନଜର ପଡ଼ିଲା ଏକ ପୋଷ୍ଟର ଉପରେ। ସେ ପୋଷ୍ଟର ଲେଖା ହେଇଥିଲା କ'ଣ ନା "ଧର୍ମେନ୍ଦ୍ର ପ୍ରଧାନ ଆୱାର ଗ୍ରେଟ୍ ଲିଡର", ଅର୍ଥାତ୍ ଆମେ ଧର୍ମେନ୍ଦ୍ର ପ୍ରଧାନକୁ ଭଲ ପାଉଛୁ, ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଚାହୁଁଛୁ। ମୁଁ ଭାବିଲି, ଆରେ ଲୋକମାନେ କ'ଣ ପାଗଳ ଫାଗଳ ହେଇଗଲେ ନା କ'ଣ? କାରଣ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ଗତ ସପ୍ତାହରେ କେଉଁ ଭଳି ଆନ୍ଦୋଳନ ହଉଥିଲା, ଆପଣ ଜାଣିଥିବେ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଲୋକମାନେ ଏମିତି କ'ଣ ହଉଛନ୍ତି ଯେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପସନ୍ଦ କରୁଛୁ ବୋଲି? ତ ମୁଁ ଭଲରେ ଜାଣିଲି କି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇସବୁ ହେଉଛି ଚେଲା ଯାକ କର୍ମୀ, ବିଜେପି କର୍ମୀ ଏବଂ ତା ବାଦ ଆହୁରି କିଛି ଲୋକଙ୍କୁ 50 100 ଦେଇକି ଡକା ହେଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦେଇଦେଲେ, ତାଙ୍କର ରେପୁଟେସନ୍ ଖରାପ ହେଇଗଲା ନା ସାରା ଓଡ଼ିଶା ଏବଂ ଦେଶରେ। ତ ତାକୁ ସଜାଡ଼ିବା ପାଇଁ ଏଇଭଳି ବିଜେପି କର୍ମୀ ତଥା ଏଇଭଳି ଯେଉଁ ଲୋକମାନଙ୍କୁ 50 100 ଦେଇ ଦେଇକି, ମଦ ଖର୍ଚ୍ଚ ଦେଇ ଦେଇକି ତାଙ୍କୁ ଡକା ହେଇଛି, ଆଉ କ'ଣ? ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଗହଳିରେ ଥିବା ଲୋକମାନଙ୍କୁ ଭଲରେ ପଚାରିବେ କି ଧର୍ମେନ୍ଦ୍ର ପ୍ରଧାନ କିଏ, ଏ ଲୋକମାନେ କହିପାରିବେନି। କାରଣ ଏ ଲୋକମାନଙ୍କର ସହିତ ଧର୍ମେନ୍ଦ୍ର ପ୍ରଧାନ କୌଣସି ସମ୍ପର୍କ ହିଁ ନାହିଁ। ଏଇ ଲୋକମାନେ ଖାଲି ମଦ ଖର୍ଚ୍ଚ 50 100 ଟଙ୍କା ପାଇଁ ଏ ଗହଳିରେ ସାମିଲ ହେଇଛନ୍ତି ଏବଂ ଏତେ ଗହଳିକୁ ଦେଖିକି, ଯେଉଁ ଗହଳିରେ କି ସୋରିଷ ପକାଇବାକୁ ବି ଜାଗା ନାହିଁ, ଏ ଲୋକମାନେ ଭାବୁଥିବେ, ଆରେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯିବ, ଆମେ ଟିକେ ମଦ ପିଇବୁ, ପଇସା ମିଳିବ ଆମକୁ। କାରଣ ତାଙ୍କର ଡିଲ୍ ହେଇଥିବ ନା। ଏତେ ଲୋକ କାହିଁକି ଆସିବେ? କାରଣ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଷୟ କୁମାର ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ କି ବିରାଟ କୋହଲି ଆସିଲେ ବି ଭୁବନେଶ୍ୱର ବିମାନ ବନ୍ଦରରେ ଏତେ ଗହଳି ହେବନି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଏତେ ଗହଳି କ'ଣ ପାଇଁ? ଏସବୁ ଡକା ହେଇଛି କର୍ମୀମାନଙ୍କୁ, ଚେଲାମାନଙ୍କୁ, ଆଉ କ'ଣ, 50 100 ଦେଇକି, ଆଉ କ'ଣ? ତ ମୋ ଦୁଃଖ ଲାଗିଲା ଦର୍ଶକ ବନ୍ଧୁ, ଯେତେବେଳେ ଦେଖିଲି କି ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ଓଡ଼ିଶାର ସୁରଜ ବାବୁ ତାଙ୍କ ବ୍ୟାଗ୍ ବୋହୁଛନ୍ତି। ମୋତେ ବହୁତ ଖରାପ ଲାଗିଲା। କାରଣ ସୁରଜ ବାବୁ ଉଚ୍ଚଶିକ୍ଷା ମନ୍ତ୍ରୀକି ଯଦି ବ୍ୟାଗ୍ ବୋହିବେ, ତେବେ ସାଧାରଣ ଲୋକମାନେ କ'ଣ କରିବେ? ସାଧାରଣ ଲୋକମାନେ ତାଙ୍କଠୁ କ'ଣ ଶିଖିବେ? ତାହେଲେ ଭାବନ୍ତୁ ଦର୍ଶକ ବନ୍ଧୁ। ଅବଶ୍ୟ ଏଇଟା ନୂଆ କଥା ନୁହେଁ। କାରଣ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଇଭଳି ତେଲ ମରା କାମ କରୁଥିଲେ। କାରଣ କେନ୍ଦ୍ରରୁ ଯେଉଁମାନେ ଆସନ୍ତି, ବଡ଼ ବଡ଼ ନେତାମାନେ, ସେମାନଙ୍କ ତେଲ ମାଲିସ କଲେ, ମାନେ କଥାଟା ମୁଁ ଖରାପ ଆଡ଼କୁ ନେଉନି, ମାନେ ଏମିତି ତାଙ୍କର ଯେଉଁ ସେବା କଲେ ଭଲ ଭଲ ମନ୍ତ୍ରୀ ପଦ ମିଳିଯାଏ ବୋଲି କୁହାଯାଏ ଦର୍ଶକ ବନ୍ଧୁ। ତ ସେଇ ଆକାରରେ ସୂର୍ଯ୍ୟ ଏବଂ ସୁରଜ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ବ୍ୟାଗ୍ ବୋହି ନେଉଥିବେ, ଏଥିରେ କ'ଣ ଖରାପ କ'ଣ? ତାଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, ମୋର ଏଠି ଗୋଟେ ନଜର ପଡ଼ିଲା କ'ଣ ନା ଧର୍ମେନ୍ଦ୍ର ବାବୁ କେମିତି ଛାନିଆ ହେଇକି, ମାନେ ଏତେ ତରତର ହେଉଛନ୍ତି। ଛାନିଆ ହେବାର ସ୍ୱାଭାବିକ କଥା, କାରଣ 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଥିଲେ, ସେ କେନ୍ଦ୍ରମନ୍ତ୍ରୀ ପଦ ତାଙ୍କ ଚାଲିଗଲା। ସେ ଛାନିଆ ହେଇକି କ'ଣ ହେଉଛି ତାଙ୍କର ନା ବାଚସ୍ପତିକୁ ରାଜ୍ୟପାଳ କହିଦେଉଛି। ଥରେ ଶୁଣନ୍ତୁ ଭିଡ଼ିଓରେ। ଓଡ଼ିଶାର ଆଦରଣୀୟ ରାଜ୍ୟପାଳ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଆମ ସମସ୍ତଙ୍କ ଭିତରେ ଏଠି ଉପସ୍ଥିତ ଥିବା ଦର୍ଶକ ବନ୍ଧୁ, ଆମେ ମୂଳ ଟପିକକୁ ଫେରିବା। ସେ ଟପିକ୍ କ'ଣ ନା ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଉଛନ୍ତି ଶିକ୍ଷାମନ୍ତ୍ରୀ ପଦରୁ। ସେ ଇସ୍ତଫା ଦେବା ପରେ ସେ ନିଟ୍ ଛାତ୍ରଛାତ୍ରୀ ଯେଉଁ ମରିଯାଇଛନ୍ତି 25 ଜଣ କି 22 ଜଣ, ସେମାନଙ୍କ ଉପରେ କେତେ ଅନୁତପ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଠାକୁରଙ୍କୁ କ୍ଷମା ମାଗିଛନ୍ତି କି ନା, ସେ ଅଲଗା କଥା। जब भूतपूर्व शिक्षा मंत्री को मुकुट पहनाया जा रहा था, संसद में ऐसे स्वागत किया जैसे मानो कोई सुपरस्टार पहुंच गए। जहां आंखों में शर्म होनी चाहिए, वहां बेशर्मी और स्वागत के नगाड़े बजाए रहे हैं। କିନ୍ତୁ ଇସ୍ତଫା ଦେବା ପରେ କେନ୍ଦ୍ରମନ୍ତ୍ରୀରୁ ସେଇ କେନ୍ଦ୍ରମନ୍ତ୍ରୀ ପଦ, ଅର୍ଥାତ୍ ଶିକ୍ଷାମନ୍ତ୍ରୀ ପଦଟା କେବଳ କ'ଣ ଆର୍ଏସ୍ଏସ୍ ଥିବା ଲୋକକୁ ହିଁ ଦାୟିତ୍ୱ ଦିଆଯିବ? ଏଇଟା କ'ଣ ଠିକ୍ କଥା କି? ଏଠି କିଛି ଲୋକ କହିବେ, ଆର୍ଏସ୍ଏସ୍ ହେଉଛି ବିଜେପିର ବାପା, ବିଜେପିର ଜେଜେବାପା, ସେଥିପାଇଁ ଆର୍ଏସ୍ଏସ୍ ଥିବା ନେତାମାନଙ୍କୁ ଆଣିକି ବିଜେପି ମନ୍ତ୍ରୀ କରୁଛୁ। ଆଉ କିଛି ଲୋକ କହିପାରିବେ କି ଆର୍ଏସ୍ଏସ୍ ରେ ଥିବା ନେତାମାନଙ୍କୁ ବିଜେପି ଏଇଥିପାଇଁ ଆଣୁଛି କି ଯେହେତୁ ଆର୍ଏସ୍ଏସ୍ ଥିବା ନେତାମାନେ ବହୁତ ରାଜନୀତିରେ ଏକ୍ସପିରିଏନ୍ସ ଅଛି। ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ବୁଝିପାରୁନି କି ଆର୍ଏସ୍ଏସ୍ ବିଜେପିର ବାପା ହଉ କି ମା ହଉ କି ଜେଜେବାପା ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଶିକ୍ଷାମନ୍ତ୍ରୀ ହେବା ପାଇଁ ଏଥିରେ ଏକ୍ସପିରିଏନ୍ସର କ'ଣ ଦରକାର ରାଜନୀତିରେ? ରାଜନୀତି ଅଲଗା, ଶିକ୍ଷାମନ୍ତ୍ରୀ ଅଲଗା। ରାଜନୀତି ଯଦି ଏତେ କରିବାର ଇଚ୍ଛା, ଆପଣ ରାଜନୀତି କରନ୍ତୁ ରାଜନୀତି ବାଟରେ। କିନ୍ତୁ ଆପଣ ଶିକ୍ଷାମନ୍ତ୍ରୀ ଏକ ଉଚ୍ଚତମ ପଦ ଦେଶରେ, ସେ ପଦଟାକୁ ଆପଣ ଦଉଛନ୍ତି କାହାକୁ? ଯାହାକୁ ଦଉଛନ୍ତି ସିଏ ବିଏ ପାସ୍, ଅର୍ଥାତ୍ +3 କରୁଛନ୍ତି। ଏଇଥିରୁ ଜାଣିପାରୁଥିବେ ଦର୍ଶକ ବନ୍ଧୁ, ମୁଁ କାହାକୁ ଖରାପ ତ କହୁନି। ଶିକ୍ଷାମନ୍ତ୍ରୀ ପାଇବା ପାଇଁ ଧର୍ମେନ୍ଦ୍ର ବାବୁ ତ ଯୋଗ୍ୟ କି ଅଯୋଗ୍ୟ, ସେଟା ଆପଣ ଜାଣିଥିବେ। କିନ୍ତୁ ଓଡ଼ିଶାରେ ହଉ, ଦେଶରେ ହଉ, ବଡ଼ ବଡ଼ ନେତାମାନେ ଅଛନ୍ତି ଯେଉଁମାନେ କି ଆର୍ଏସ୍ଏସ୍ର ନୁହନ୍ତି, ଆର୍ଏସ୍ଏସ୍ରୁ ଆସିନାହାନ୍ତି, କିନ୍ତୁ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଶିକ୍ଷାମନ୍ତ୍ରୀ ପାଇବା ପାଇଁ। କାରଣ ଶିକ୍ଷାମନ୍ତ୍ରୀ ପାଇବା ପାଇଁ, ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ରାଜନୀତି ନୁହେଁ ବରଂ ଶିକ୍ଷାର ଏକ୍ସପିରିଏନ୍ସ ଥିବା ଦରକାର। ଆପଣ ଯଦି ଓଡ଼ିଶା ଆଲୋଚନା କରିବେ, ପ୍ରଥମ ନାଁ ଆସିବ ଅପରାଜିତା ଷଡ଼ଙ୍ଗୀ। କାରଣ ଅପରାଜିତା ଷଡ଼ଙ୍ଗୀ ପୂର୍ବତନ ଆଇଏଏସ୍ ଅଫିସର, ତାଙ୍କର ଶିକ୍ଷାରେ ବହୁତ ଏକ୍ସପିରିଏନ୍ସ, ଅନୁଭୂତି ରହିଛି ଏବଂ ତାଙ୍କର ଝିଅ ମଝିରେ ଏକ ଇନଷ୍ଟା ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ସେ ପୋଷ୍ଟକୁ ମୁଁ ପରେ ଆଲୋଚନା କରିବି। କିନ୍ତୁ ଗୋଟେ କଥା ଆଉ ଦର୍ଶକ ବନ୍ଧୁ, କେବଳ ଅପରାଜିତା ଷଡ଼ଙ୍ଗୀ ନୁହେଁ, ବୈଜୟନ୍ତ ବାବୁ ବି ଅଛନ୍ତି, ତାଙ୍କର ବି ବହୁତ ଏକ୍ସପିରିଏନ୍ସ ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି ଦେଖିବେ, 2019 ମସିହାରେ ଯେତେବେଳେ ବୈଜୟନ୍ତ ବାବୁ ଏବଂ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ରାଜନୀତିରେ ବିଜେପିରେ ମିଶିକି ତାଙ୍କ ରାଜନୀତିକ କ୍ୟାରିୟର ଆଉ ଟିକେ ଆଗକୁ ନେଲେ, ସେତେବେଳେ ଆପଣ ଦେଖୁଥିବେ ବୈଜୟନ୍ତ ପଣ୍ଡା ରାଷ୍ଟ୍ରୀୟ ଉପସଭାପତି ଥିଲେ ବିଜେପିର। ଏବେ ମଧ୍ୟ ସେମ୍ 7 ବର୍ଷ ପରେ ରାଷ୍ଟ୍ରୀୟ ଉପସଭାପତି ହେଇକି ହିଁ ଅଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ସେତେବେଳେ ସାଂସଦ ଥିଲେ, ଏବେ ବି ସେ ସାଂସଦ ହେଇକି ଅଛନ୍ତି। ବାସ୍, ଏଇ 7 ବର୍ଷ ଭିତରେ ଏହି ଦୁଇ ଜଣ ବଡ଼ ବଡ଼ ନେତାକୁ ବିଜେପି ୟୁଜ୍ କେଉଁଠି କରୁଛି ନା ବିଭିନ୍ନ ସଭା ସମିତି, ମିଟିଂକୁ ଏମାନଙ୍କୁ ଡାକି ଦେଉଛି, ମିଠା ଖୁଆଇ ଦେଉଛି, ତାପରେ ସରିଲା, ତାଙ୍କୁ ପଳା କହୁଛି। ଏତିକିରେ ତାଙ୍କର କାମ ସରିଯାଉଛି। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ଏକ ଯୋଗ୍ୟ ବିବେଚିତ ନେତା, ଯେଉଁମାନଙ୍କୁ ଯୋଗ୍ୟ ପଦ ମିଳିବା କଥା, କିନ୍ତୁ ସେମାନଙ୍କୁ ଡକା ହେଉଛି କେଉଁଠିକି? ସଭା ସମିତିକୁ, କେବଳ ମିଠା ଖାଇବା ପାଇଁ, ତାପରେ ପଳା କହୁଛନ୍ତି। ତାଙ୍କୁ ଯେଉଁ ପଦ ମିଳିବା କଥା, ସେ ପଦ ଆଦୌ ମିଳୁନି। ଆପଣ ଦେଖନ୍ତୁ, ଆହୁରି ବି ଅନେକ ଅଛନ୍ତି, ଓଡ଼ିଶାରେ ହଉ କି ଦେଶରେ, ବଡ଼ ବଡ଼ ନେତା ଯେଉଁମାନେ କି ମନ୍ତ୍ରୀ ପାଇବା ପାଇଁ ହକ୍, କିନ୍ତୁ ତାହାକୁ ବିଜେପି ଗ୍ରହଣ ନ କରିକି ଗ୍ରହଣ କାହାକୁ କରୁଛି? ଆର୍ଏସ୍ଏସ୍। ତାଙ୍କୁ ୟୁଜ୍ କେଉଁଠି କରାହେଉଛି ନା ମାଛି ମାରିବା ପାଇଁ। ଏଇଟା ହେଉଛି ଅତ୍ୟନ୍ତ ଦୁଃଖର କଥା ଦର୍ଶକ ବନ୍ଧୁ, ବିଜେପି ସରକାରରେ, ସେ କେନ୍ଦ୍ରରେ ହଉ କି ଓଡ଼ିଶାରେ ହଉ। ଏବଂ ଯଦି ଆମର ମୂଳ ଟପିକ୍କୁ ଆସିବା, କ'ଣ ଆଉ ଗୋଟେ ମୂଳ ଟପିକ୍ କି ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଯିଏ ଏକ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ସପକ୍ଷରେ ଅଛି ବୋଲି, ମୁଁ ଭାବିଲି ଏଇଟା ଫେକ୍ ହେଇଥିବ, କାରଣ ଆଜିକାଲି ଏମିତି ବହୁତ ଏଆଇରେ ବନା ହେଇଯାଉଛି। ତ ମୁଁ ଆକୁ ଚେକ୍ କରିବା ପାଇଁ ଗଲି କେଉଁଠି? Times of India. Times of India ଦେଖିଲି, ଯେଉଁ ନ୍ୟୁଜ୍ ଖବରକାଗଜ ଇଂଲିଶର, ସିଏ ବି ଏଇ ଖବରଟା ଛାପିଛି କି ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଏଇଭଳି ପୋଷ୍ଟ କରିଥିଲେ। ଏବଂ ଏହି ପୋଷ୍ଟ ପରେ ଏତେ ଆଲୋଡ଼ନ ହେଲା କି ରାଜନୀତି ସେତେବେଳେ ଏଇ ଅପରାଜିତା ଷଡ଼ଙ୍ଗୀ ବୋଧେ କହିଥିବେ ତାଙ୍କ ଝିଅକୁ କି ଏଇ ପୋଷ୍ଟଟି ଡିଲିଟ୍ କରେ। ତାପରେ ସେ ଡିଲିଟ୍ ହେଇଗଲା। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣ ଜାଣିଥିବେ, 2019ରୁ କୁହାଯାଇ ଆସୁଛି କି ଅପରାଜିତା ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ବାବୁଙ୍କ ଭିତରେ ସମ୍ପର୍କ ଏତେ ଭଲ ନାହିଁ। ଭଲ ନାହିଁ ମାନେ କ'ଣ? ଭଲ ଥିବ ମାନେ ରାଜନୀତିର ସମ୍ପର୍କ ଆପଣ ଜାଣିପାରୁଥିବେ କି ସବୁବେଳେ ଜଣେ ଚାହୁଁଥିବ ମୁଁ ଟିକେ ବଡ଼ ହେବାକୁ ଚାହେଁ। ତ ଏଇଭଳି କୁହାଯାଏ। ଦର୍ଶକ ବନ୍ଧୁ, ସେଇ ଆଳରେ ବୋଧ ହୁଏ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ଏଇଭଳି ପୋଷ୍ଟ କରିଥିବେ ରାଗରେ। ଦର୍ଶକ ବନ୍ଧୁ, କ'ଣ ହେଇଥିବ ସେଇଟା ଅଲଗା କଥା। ଅବଶ୍ୟ ଯୋଗ୍ୟ ବିବେଚିତ ନେତାକୁ ବିଜେପି ମନ୍ତ୍ରୀ ଏଥିପାଇଁ କରୁନି କି ତାଙ୍କ ବୋଲ ମାନିବେନି। ଆପଣ ଜାଣିଥିବେ, ବିଜେପିରେ ରିମୋଟ୍ ସଂସ୍ଥା କାମ କରୁଛି। ରିମୋଟ୍ ଜଣଙ୍କ ହାତରେ, କଣ୍ଢେଇ ଆଉ ଜଣଙ୍କ ହାତରେ। ଆପଣ ଦେଖନ୍ତୁ ଓଡ଼ିଶାରେ କେମିତି ଡବଲ ଇଞ୍ଜିନ୍ ସରକାର ଚାଲିଛି। ମୁଁ ଏ ବିଷୟରେ ଅଧିକ କାହିଁ କହିବି? ଆପଣ ଜାଣିଥିବେ, କାହାକୁ ବାଧିପାରେ ଏ କଥାଟି। ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏଭଳି ତୁଙ୍ଗ ନେତାମାନେ ରିମୋଟ୍ କି କଣ୍ଢେଇ ନୁହନ୍ତି ଯିଏ ଅନ୍ୟ ଇସାରାରେ ଚାଲିବେ। ସେଥିପାଇଁ ବୋଧହୁଏ ବିଜେପିକୁ ବାଧୁଥିବ, ସେଥିପାଇଁ ଏ ଦୁଇ ଜଣଙ୍କୁ ବାସ୍ ମିଠା ଖାଇବା ପାଇଁ ଡାକୁଛି, ଛାଡ଼ି ଦେଉଛି, ମିଠା ଖାଇବା ପାଇଁ ଡାକୁଛି, ପଳା କହୁଛି। ତ ଏମିତି ଚାଲିଛି ବିଜେପି ସରକାର। ତ ଏନିୱେ ଦର୍ଶକ ବନ୍ଧୁ, ଗୋଟେ କଥା, ଯେତେବେଳେ ଗୋଟେ ଯୋଗ୍ୟ ବିବେଚିତ ଲୋକଙ୍କୁ, ନେତା ବୋଲୁ ଯେକୌଣସି ଲୋକକୁ ତାର ସେ ଅନୁଯାୟୀ ପଦ ମିଳିବନି, ତେବେ ଏଇଟା ତାର କ୍ଷତି ନୁହେଁ, ଏଇଟା ତା ଦଳ ପାଇଁ ହିଁ କ୍ଷତି। ତ ଏନିୱେ ଦର୍ଶକ ବନ୍ଧୁ, କ'ଣ ହେଉଛି ଆଗକୁ ସେ ତ ଅଲଗା କଥା। ମୁଁ ଏଇଠି ଟପିକ୍ ଶେଷ କରୁଛି। ଟପିକ୍ଟି ଆଜି କେମିତି ଲାଗିଲା ଆପଣମାନଙ୍କୁ? ଏ ଲଙ୍ଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଭଲ ଲାଗିଲା, ଖରାପ ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।